जो पेटोड़े पर्यंत संपूर्ण आम लोक लोचन आसपार नाही सेटा संपूर्ण आम लोक लोचन आसु भक्तମାନେ ଟିକେ ଆସନ୍ତୁ କଣ ଦେଖିଗଲେ ଆପଣ କଣ ଅନୁଭବ କରିବେ କେମିତି ଲାଗିଲା କଣ ମାନସିକ କରିବେ କେମିତି ଜାଣିଲେ ତାପରେ ଆପଣ ନିଶ୍ଚିତ ଭାବରେ ଆପଣ ଜୀବନ କାଳ ଭିତରେ 5 ଜଣ କି 25 ଜଣ ଆଡ କରିବେ ସମସ୍ତଙ୍କ ପାଇଁ ନାଇଁ ଠିକ କଥା ଭଲ କଥା କହିଲେ ତେବେ ନାନା ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଧନ୍ୟବାଦ ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଭକ୍ତମାନେ ଆପଣମାନେ ଆଶା କରୁଛୁ ପ୍ରଚାର ପ୍ରସାର ଆଉ ଲୋକ ଦେଖିବେ ଜାଣିବେ ତେଣୁ ଆପଣଙ୍କୁ ବହୁତ ବହୁତ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ସମସ୍ତର ଆପଣଙ୍କ ପରିବାର ମଙ୍ଗଳ କରନ୍ତୁ ଭଲରେ ରଖନ୍ତୁ ତୁମେ ଆଚ୍ଛା ଠିକ ଅଛି ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ନନାଙ୍କୁ ମୁଖ୍ୟ ପୂଜକଙ୍କୁ ଯାହା କହିଗଲେ ମନ୍ଦିରର ବିଷୟରେ